ମୁଁ ଗୋଟିଏ ଗଛ। ମୋ ଜନ୍ମ ଏହି ମାଟିର କୋଳରେ, ଆଉ ଏହି ମାଟି, ପବନ ଓ ଆକାଶ ମୋର ଅତି ଆପଣାର। ଆଜି ମୁଁ ମୋ ହୃଦୟର କଥା, ମୋର ଗୋଟିଏ ଛୋଟ ଆତ୍ମକାହାଣୀ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ମୋର ସେବା ଓ ଉପକାରିତା ସର୍ବଦା ଆପଣମାନଙ୍କ ପାଇଁ। ମୁଁ ମୋ ଜନ୍ମଦିନରୁ ମୁଁ କେବଳ ଦେବା ହିଁ ଶିଖିଛି, କେବେ ନେବା ଶିଖିନାହିଁ। ମୁଁ ଆପଣମାନଙ୍କୁ କିଛି ମାଗେ ନାହିଁ, ବରଂ ମୋର ସବୁ କିଛି ସମାଜ ଓ ପ୍ରକୃତିର ସେବାରେ ଢାଳି ଦେଇ ଆସୁଛି। ମୁଁ ପରିବେଶରୁ କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରି ଆପଣମାନଙ୍କୁ ଶ୍ୱାସକ୍ରିୟା ପାଇଁ ନିର୍ମଳ ଅମ୍ଳଜାନ ଯୋଗାଇଥାଏ। ଗ୍ରୀଷ୍ମର ପ୍ରଖର ଖରାରେ କ୍ଳାନ୍ତ ପଥିକକୁ ଶୀତଳ ଛାୟା ଦେଇଥାଏ। ପକ୍ଷୀମାନଙ୍କୁ ବାସସ୍ଥାନ ଓ ଫଳ ଫୁଲ ଦେଇ ସେମାନଙ୍କ ପେଟ ଭରେ। ବର୍ଷା ଓ ପରିବେଶକୁ ସର୍ବଦା ସନ୍ତୁଳିତ କରେ। ମୁଁ ବାୟୁମଣ୍ଡଳକୁ ଥଣ୍ଡା ରଖି ବର୍ଷା କରାଇବାରେ ସାହାଯ୍ୟ କରେ ଏବଂ ମୋର ଚେର ମାଟିକୁ ଜାବୁଡ଼ି ଧରି ମୃତ୍ତିକା କ୍ଷୟ ଓ ବନ୍ୟା ରୋକିଥାଏ। ମୋର ଆକୁଳ ଅନୁରୋଧ, ଆପଣ ସମସ୍ତ ମାନବ ଜାତିକୁ ମୋତେ କାଟ ନାହିଁ। ହଁ, ମୋତେ କାଟ ନାହିଁ। ମୁଁ ବି ଜୀବନ୍ତ, ମୋର ବି ପ୍ରାଣ ବୋଲି କିଛି ଅଛି। ମୋତେ ଆଘାତ ଦେଲେ ମୋତେ ଭାରି କଷ୍ଟ ହୁଏ। ମୋତେ କାଟ ନାହିଁ, ମୁଁ ଜୀବନ୍ତ, ମୋର ବି ପ୍ରାଣ ଅଛି। ଆପଣମାନେ ମୋତେ କେବେ ଆଘାତ ଦିଅନ୍ତୁନି। ଆଜି ମୁଁ ପୁରାପୁରି ଭୟଭୀତ। ମଣିଷ ତାର ସ୍ୱାର୍ଥ, ଜଙ୍ଗଲ ସଫା ଓ କୋଠାବାଡ଼ି ତିଆରି ପାଇଁ ମୋତେ ଆଉ ମୋର ଭାଇ ବନ୍ଧୁମାନଙ୍କୁ କୁରାଢ଼ୀରେ ହାଣି ଚାଲିଛି। ଯେତେବେଳେ ମୋ ଗଣ୍ଡିରେ କୁରାଢ଼ୀର ଚୋଟ ପଡ଼େ, ମୋତେ ଅସହ୍ୟ ଯନ୍ତ୍ରଣା ହୁଏ। ମୁଁ ପାଟି କରି କାନ୍ଦିପାରେ ନାହିଁ ସତ, କିନ୍ତୁ ମୋ ଶରୀରରୁ ନିର୍ଗତ ରସ ମୋର ଆଖି ପାଣି ସଦୃଶ। ମୋତେ କାଟିଦେଲେ କେବଳ ମୋର ପ୍ରାଣ ଯିବ ନାହିଁ, ବରଂ ଆପଣଙ୍କ ଭବିଷ୍ୟତ ବି ସଙ୍କଟରେ ପଡ଼ିବ। ଅମ୍ଳଜାନର ଅଭାବ, ଅସହ୍ୟ ଉତ୍ତାପ ଓ ଅସମୟ ବର୍ଷା ଆପଣଙ୍କ ଜୀବନକୁ ଦୁର୍ବିକାର କରିଦେବ। ମୋତେ ବଞ୍ଚିବାକୁ ଦିଅନ୍ତୁ ନା ବନ୍ଧୁଗଣ, ମାନବ ବନ୍ଧୁଗଣ, ମୋତେ ବଞ୍ଚିବାକୁ ଦିଅନ୍ତୁ।
ଗୋଟିଏ ଗଛ କାଟିବା ପୂର୍ବରୁ 10ଟି ନୂଆ ଗଛ ଲଗାନ୍ତୁ। ମୁଁ ବଞ୍ଚିଲେ ହିଁ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ଆପଣଙ୍କ ଆଗାମୀ ପିଢ଼ି ହସି ଉଠିବ। ତେଣୁ ମୋତେ କାଟ ନାହିଁ। ମୁଁ ଜୀବନ୍ତ, ମୁଁ ବଞ୍ଚିବାକୁ ଚାହେଁ। ମୁଁ ବଞ୍ଚିବାକୁ ଚାହେଁ ସାରା ଜୀବନ। ଆପଣମାନଙ୍କୁ ସେବା ଯୋଗାଇବାକୁ ଚାହେଁ। ମୋତେ ବଞ୍ଚିବାକୁ ଦିଅ, ମୋତେ କାଟ ନାହିଁ। ମୁଁ ବଞ୍ଚିବାକୁ ଚାହେଁ। ମୁଁ ସାରା ଜୀବନ ଆପଣମାନଙ୍କୁ ସେବା ଯୋଗାଇବାକୁ ଚାହେଁ। ମୋତେ କାଟ ନାହିଁ। ମୁଁ ବୃକ୍ଷ।